ଆପଣ କହୁଛନ୍ତି ଜାତି ହଉଛି ଚାରି ଜାତି, ଛୋଟ ଜାତି ଅଛି, ବଡ ଜାତି ଅଛି। ଗୀତାରେ ବି ଆଜ୍ଞା ଲେଖା ହେଇଛି ଶୂଦ୍ର ବୈଶ୍ୟ ଏ ଜିନିଷ ଆଜ୍ଞା ଗୀତାରେ ଠିକ ଲେଖା ହେଇଛି। ଗୀତାକୁ ଆକ୍ଚୁଆଲି ଠିକ ଭାବରେ ଆପଣ ବୁଝୁନାହାନ୍ତି। ଜାତି କୋଉଠୁ ଆସିଲା? ମୋ କହିବା କଥା ମୋ ବୋଉ ମତେ ଜନ୍ମ କଲା, କଣ ଜନ୍ମ କଲା? ଗୋଟେ ଶରୀରକୁ ଜନ୍ମ କଲା। କଣ ଷ୍ଟାପ ମାରିଆ ଯାରେ ଏଇ ଜାତି? ମତେ ବୁଝେଇଲ। କାରଣ ଗୋଟିଏ ଶରୀର ଆମେ ପାଇଲୁ, ପରିପୂର୍ଣ୍ଣ ଶରୀର। ମୋ କହିବା କଥା ବୁଝୁଛନ୍ତି? ଜାତି ଆଜ୍ଞା କୋଉଠୁ ଜାତି ଆସିଛି? ନିଜ କର୍ମରୁ ହିଁ ଜାତି ଆସିଥାଏ। ମୋ କହିବା କଥା ବୁଝିପାରୁଛନ୍ତି ତ? ଆପଣ ଯଦି ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି, ଆପଣଙ୍କ କାର୍ଯ୍ୟକଳାପ ଅଲଗା, ଆପଣ କଣ ବ୍ରାହ୍ମଣ ହେବେ କି? ମୋ କହିବା କଥା ବୁଝିପାରୁଛନ୍ତି ତ? ଜାତି କର୍ମରୁ ହିଁ ଜାତି ନିର୍ଦ୍ଧାରିତ ହୋଇଥାଏ। ମୋ କହିବା କଥା ଉଚ୍ଚ ଜାତିରେ ଜନ୍ମ ହେଇକି ନିଚ କାମ କରିବ ସେଇଟା କଣ କୁହାଯିବ? ଜାତି କୁହାଯିବ। ଜାତି କୋଉମାନେ ବନେଇଛନ୍ତି? ଜାତି ଏଇ ମଣିଷ ମାନେ ବନେଇଛନ୍ତି। ଯଦି ଜାତି ଥାଏ ସବୁଠାରୁ ନିଚ ଜାତି ହଉଛି ସେଇଟା ହଉଛି ମହିଳା ଜାତି। ବ୍ରାହ୍ମଣ ଘରେ ଦେଖ, ପଣ୍ଡିତ ଘରେ ଦେଖ, ଯେକୌଣସି ଜାଗାରେ ଦେଖ, ମହିଳା ହିଁ ଥାପଡ଼ ଖାଉଛି, ମହିଳା ହିଁ ଜୋତା ଖାଉଛି। ମୋ କହିବା କଥା ବୁଝିପାରୁଛନ୍ତି ତ? ଯଦି ଛୋଟ ଜାତି ହଉଛି ସେଇଟା ହଉଛି ମହିଳା ଜାତି। ଜାତିର କିଛି ଶରୀରରେ ଗୋଟେ ଜାତି ଆସିଲା କୋଉଠୁ? ମୁଁ ଆପଣଙ୍କୁ କହିଲେ ଏଇଟା ପରିପୂର୍ଣ୍ଣ ଶରୀର, ସବୁ ଜିନିଷ ଆଣିକିରି ଆସିଲା। ସବୁ ପ୍ରଥମେ ଆପଣଙ୍କ ଶରୀରକୁ ଜାଣିବାକୁ ହେଲେ ସୂକ୍ଷ୍ମ ଶରୀର ବ୍ୟବହାର କରିବା ଉଚିତ। ଏ ପ୍ରକୃତିକୁ ପଢିବା ଦରକାର। ପ୍ରକୃତିକୁ ନ ପଢିଲେ କିଛି ଜାଣିପାରିବ ନାହିଁ।